ଦେଖନ୍ତୁ ଆମ ଆନ୍ଦୋଳନ ପ୍ରଭାବ ପକେଇବ ନ ପକେଇବ ଏଇଟା ମାନେ ନାହିଁ, ଦାୟିତ୍ୱ ତାଙ୍କର ଥିଲା। ବାହାଘର ବେଳେ ବାଇଗଣ ରୁଆଇଲା ଭଳିଆ କଥା କଲେ, ଏବେ ମିଟିଂ କଲେ କ'ଣ ହେବ? ଯେଉଁ ସମୟରେ ପ୍ରତିକାର କରିବା କଥା, ଯେଉଁ ସମୟରେ ଯେଉଁ ଷ୍ଟେପ୍ ନେବା କଥା ଡେଙ୍ଗୁ ପାଇଁ, ସେ କଥା କଲେ ନାହିଁ। ବର୍ତ୍ତମାନ ସମୟ ଅଛି, ଗଳି କନ୍ଦିରେ ବୁଲନ୍ତୁ ମେୟର, କମିଶନ ଅଳିଆ ଆବର୍ଜନା ଦେଖନ୍ତୁ କେଉଁଠି ଗଳି କନ୍ଦିରେ କ'ଣ ହେଇଛି। ଇଏ ଉଭୟ ପ୍ରଶାସନିକ ନେତୃତ୍ୱ, ରାଜନୈତିକ ନେତୃତ୍ୱ ଉଭୟ ତଳକୁ ଓହ୍ଲାନ୍ତୁ। ଏସି ଭବନରେ ବସିକି ଚାରିତାଲାରେ ବସିକି ଆଲୋଚନା କଲେ ତା ଫଳପ୍ରଦ ହେବ ନାହିଁ। ତୁରନ୍ତ ତଳକୁ ଓହ୍ଲାନ୍ତୁ, ଟିଫା ମେସିନ୍ ଧରନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ଗଳିକନ୍ଦିରେ ବୁଲନ୍ତୁ, ତାର ପ୍ରତିକାର କରନ୍ତୁ, MLO ସିଞ୍ଚନ କରନ୍ତୁ, ଏବଂ ଅଳିଆ ଆବର୍ଜନା ପାଇଁକି ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ବାର୍ଷିକ, ତାକୁ ଆନ୍ତରିକତା ସହ କାର୍ଯ୍ୟକାରୀ କରନ୍ତୁ। ଇଏ ବାଟମାରଣା ହେଉଛି, ଭାରତୀୟ ଜନତା ପାର୍ଟି ଇଏ ଦାବି କରୁଛି, ଇଏ ବାଟମାରଣାର ପର୍ଦ୍ଦା ଦିନେ ନା ଦିନେ ଖୋଲା ହେବ ଆଗକୁ। ତୁରନ୍ତ ଲୋକଙ୍କୁ ଆଶ୍ୱାସନା ଦିଅ, ଲୋକଙ୍କ ମନରେ ସାହସ ଭର, ଲୋକ ଆତଙ୍କିତ ହୋଇକି ଅଛନ୍ତି, ତୁରନ୍ତ ଏ କାମ କରନ୍ତୁ। ନାଇଁ, ତାଙ୍କ ମାଷ୍ଟର ପ୍ଲାନ୍ ତ ସକ୍ସେସ୍ ହେଇଛି, ତାଙ୍କର ମାଷ୍ଟର ପ୍ଲାନ୍ ଥିଲା ଏଇଆ, ଭୁବନେଶ୍ୱରବାସୀ ଆମକୁ ଭୋଟ୍ ଦେଇଛନ୍ତି, ଭୁବନେଶ୍ୱରବାସୀଙ୍କୁ କେମିତି ଡେଙ୍ଗୁ ଉପହାର ଦେବେ, ତାଙ୍କ ମାଷ୍ଟର ପ୍ଲାନ୍ ଥିଲା ଏଇଆ। ଭୁବନେଶ୍ୱରବାସୀ ଆମକୁ ପାଞ୍ଚ ଥର ଭୋଟ୍ ଦେଲେଣି, ତାଙ୍କ ଘରେ ନର୍ଦ୍ଦମା ପାଣି ପଶିବ, ତାଙ୍କ ମାଷ୍ଟର ପ୍ଲାନ୍ ଥିଲା, ନବୀନ ବାବୁଙ୍କ ମାଷ୍ଟର ପ୍ଲାନ୍ ଥିଲା ଏଇଆ। ଭୁବନେଶ୍ୱରବାସୀ ଆମକୁ ଭୋଟ୍ ଦେଇଛନ୍ତି, ଏଥର ବର୍ଷା ହେଲେ ବର୍ଷା ପାଣି ଭୁବନେଶ୍ୱରବାସୀଙ୍କ ଘରକୁ ଯିବ, ଏଇଆ ହେଉଛି ତାଙ୍କର ମାଷ୍ଟର ପ୍ଲାନ୍। ଯଦି ଏଭଳି ମାଷ୍ଟର ପ୍ଲାନ୍ କରିଛନ୍ତି, ଭୁବନେଶ୍ୱରବାସୀ ଆପଣଙ୍କୁ ଆଉ କ୍ଷମା ଦେବେ ନାହିଁ। କେବଳ ମାଷ୍ଟର ପ୍ଲାନ୍ ନୁହଁ, ଶହ ଶହ କୋଟି ଟଙ୍କାର ଭ୍ରଷ୍ଟାଚାର ମଧ୍ୟ ହୋଇଛି। ମଶା ମାରିବା ନାଁରେ, ମଶା ତେଲ କିଣା ନାଁରେ ଶହ ଶହ କୋଟି ଟଙ୍କା ଭ୍ରଷ୍ଟାଚାର କରିଛନ୍ତି। ମଶାକୁ ମାରିବା ନାଁରେ, ଧୂଆଁ ମେସିନ୍ କରିବା ନା କିଣିବା ନାଁରେ ଶହ ଶହ କୋଟି ଟଙ୍କାର ଭ୍ରଷ୍ଟାଚାର କରିଛନ୍ତି। ଏ ମାଷ୍ଟର ପ୍ଲାନ୍କୁ ଆମେ ନିନ୍ଦା କରୁଛୁ, ଏ ମାଷ୍ଟର ପ୍ଲାନ୍କୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏଭଳି ନିନ୍ଦା, ଏଭଳି ମାଷ୍ଟର ପ୍ଲାନ୍ ବନ୍ଦ ହେବା ଦରକାର, ଏବଂ ଆପଣଙ୍କ ମାଷ୍ଟର ପ୍ଲାନ୍ ଆପଣଙ୍କ ଘରେ ଥାଉ ନବୀନ ବାବୁ, ଆପଣଙ୍କ ଘରେ ଥାଉ ମେୟର ମହୋଦୟ, ଆପଣଙ୍କୁ ଭୋଟ୍ ଦେଇ ଲୋକ ଯେଉଁ ଭୁଲ କରିଛନ୍ତି, ଆଗାମୀ ଦିନରେ ସେ ଭୁଲ ପାଇଁ ସେମାନେ ପ୍ରାଶ୍ଚିତ ଲାଭ କରିବେ, ଆପଣଙ୍କୁ ନେଇକି ବଙ୍ଗୋପସାଗରରେ ଫିଙ୍ଗିବେ। ଇଏ ମାଷ୍ଟର ପ୍ଲାନ୍ ନୁହେଁ, ଏଇଟା ଗୋଟେ ମିଷ୍ଟେକ୍ ପ୍ଲାନ୍। ଆଉ ଭୁବନେଶ୍ୱରର ମେୟର ହେଉଛନ୍ତି ଭୁବନେଶ୍ୱରବାସୀଙ୍କର ଦୁଃଖ, ହସ୍ପିଟାଲରେ ଯେଉଁ ଅବସ୍ଥା, ଯଦି ମେୟର ଥରେ ଦେଖିବାକୁ ଯାଆନ୍ତେ ହସ୍ପିଟାଲ ଲୋକ କେଉଁ ଅବସ୍ଥାରେ ଅଛନ୍ତି, ତାହେଲେ ଜାଣିପାରନ୍ତେ ତାଙ୍କ ଶାସନ କେମିତି ଚାଲିଛି। ଲୋକଙ୍କ ଟିକସ ପଇସା ନେବେ, ସେବା ନ ଦେଇକି ତାକୁ ଲୁଟିକିରି ଖାଇବେ, ଲୁଟ୍ କରିବେ, ଖାଇବେ, ବିଦେଶରେ ବୁଲିବେ, ଏଠି କ୍ରିକେଟ ଖେଳିବେ, ମଉଜ କରିବେ, ଲୋକେ ମରିବେ, ମଲା ପରେ ମଧ୍ୟ ଦାୟିତ୍ୱ ନେବେ ନାହିଁ। ଡେଙ୍ଗୁରେ ମରିଛନ୍ତି କହିଲେ, ସ୍ୱୀକାର କଲେ ଅପମାନ ହେଇଯିବ। ସତ୍ୟ ହେଉଛି ଯେ ଏମାନେ ଲୋକଙ୍କ ଜୀବନ ସାଙ୍ଗରେ ଖେଳ ଖେଳୁଛନ୍ତି, ମଉଜ କରୁଛନ୍ତି। ଆଗାମୀ ଦିନରେ ଲୋକେ ଗାମୁଛା ପକେଇକି ରାଜରାସ୍ତାରେ ପଚାରିବେ ମେୟରକୁ, ଆପଣମାନଙ୍କର ଆନ୍ଦୋଳନ ବିଲକୁଲ ପକେଇବ, ପକଉ କି ନ ପକଉ, ଆମେ କିନ୍ତୁ ରାଜଧାନୀବାସୀଙ୍କ ସପକ୍ଷରେ ପକ୍ଷଭୁକ୍ତ, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ହକର ଲଢ଼େଇ ଲଢ଼ୁଛୁ। ଯଦି ଏ କଥାର ଉତ୍ତର ନ ଦିଅନ୍ତି ମେୟର, ରାଜରାସ୍ତାରେ ମେୟର ଚାଲିପାରିବେନି, ଆମେ ଚଲେଇ ଦେବୁନି।